ভাবরে ভাবরে ভাগবত ওম নমো ভগবতে বাসুদেবায় ওম নমো ভগবতে গুরুদেবায় ওম নমো ভগবতে শিশুঅনন্তায় জয় শিশু অনন্ত রাজারাম জয় সত্য সনাতন কলকিরাম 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 পরমারাধ্য পরম প্রেমময় চিন্ময় চিদিঘন চিদানন্দ রূপী প্রাতঃস্মরণীয় মোর গুরুদেব বিশ্বপ্রেমী বলিয়াঙ্কু সমস্ত সদ্গুরুদেবঙ্গ স্বরূপরে সেবক প্রণাম নিবেদন করুছি। জগতর নাথ জগন্নাথঙ্কু মরিষ্যদেব ভগবান ক্ষীরাব্দি সাই শিশুনন্দঙ্গ স্বরূপরে প্রণাম নিবেদন করুছি। অগণিত শ্রোতাবন্ধুমানঙ্কু এ সেবক আপনার জনে ছুটিয়া পুয় ভাবে আপনার এ সেবক প্রণাম নিবেদন করুছি। যুবপিঢ়ীমানঙ্কু শুভেচ্ছা প্রদান করুছি। আমি শ্রবণ করুছিলে সেই ঋষভদেবঙ্কর কথা, নাভিঙ্কর নন্দন ঋষভদেব পরিবার ভিতরে ভগবান নিজে স্বয়ং নারায়ণ নরহরি জন্ম হয়েছন্তি। ইয়া গোটিয়ে ছোটিয়া কথা নুহে, বিরাট বড় কথা। ইয়ে হচ্ছে সেই অবতারী, ঋষভদেব হচ্ছেন জনে অবতারী, স্বয়ং নারায়ণ মানে নরহরি। সজ্জ আমি যে কথাকু শ্রবণ করিবা দ্বারা আমি মুক্তি পাউছে বলি কিংবা মুক্তির মার্গ আম জীবন পাই আসুছি বলে আমি ভাবুছে, আর সেই কথাকু আমি কই দেউ যে তাহ নুহ, পূর্বাচার্য মানে গুরুবর্গ মানে তাকু বিশ্বাস করিছন্তি, উপলব্ধি করিছন্তি। মুক্তি আপন মানে বসিকি বর্তমানে টিভি আগে বসিছন্তি, ভাবরে ভাগবত শ্রবণ করুছন্তি। আপন মানকর অনেকঙ্কর কাম থিবা বলি আপন মানকর বি অনেক কাম অছি, কিন্তু সেসব কামর আপন বর্তমানে মুক্তি হেকি বসিছন্তি এই কথামৃত শ্রবণ করিয়া পাই। ইয়ে হচ্ছে প্রথম মুক্তি। আর কথামৃত শ্রবণ করিয়া বেলে সমস্ত দুশ্চিন্তাকু দূরীভূত করি দেখি বসিছন্তি, ইয়ে গোটে মুক্তি। কারণ দুশ্চিন্তারু বর্তমান মুক্ত হয়েছন্তি, পরিবার জঞ্জালরু আপন মুক্ত হয়েছন্তি, এবং সবুঠু মুক্ত হইবা পরে আপন যাইকি ভাবরে ভাগবত কথা শ্রবণ করুছন। তেণু এ সংসার ভিতরে ইয়ে সবুঠি সবুদিন পাই সবুথু যেতেবেলে আমি মুক্ত হইযিবা, আমি সেতেবেলে মুক্তি পাইযিবা। নিজ শরীর ঠারু মধ্যে আমি কোন হবা, এ আত্মা এ শরীরকে পরিত্যাগ করি মানে শরীর ঠারু মধ্যে মুক্তি পাইযিব।
ମୁଁ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ କୁହନ୍ତି ତମେ ଆମେ ମୁକ୍ତି ମୁକ୍ତି ବୋଲି କହିକି ଚିତ୍କାର କରୁଛେ ନା ତମେ ମୁକ୍ତି ହେଇକି ଭଗବାନ ଗୁଡ଼ାକ କିନ୍ତୁ ତମେ ଭାବନା ଯେ ସବୁଦିନ ପାଇଁ ମୁକ୍ତି ହେଇଯିବ ତମେ ଏ ଧରା ପୃଷ୍ଠକୁ ଆସିବନି ସେ କଥା ଭାବନା ଆମେ ଆଇବ ଯାଇବ ଚରଣ ସେବିବ ମୁକ୍ତି ଚାଇନା ହରି ଆମେ ଆଇବ ଯାଇବ ଚରଣ ସେବିବ ମୁକ୍ତି ଚାଇନା ହରି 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 ଆମେ ଆଇବ ଯାଇବ ଚରଣ ସେବିବ ମୁକ୍ତି ଚାଇନା ହରି ଆମେ ଆଇବ ଯାଇବ ଚରଣ ସେବିବ ମୁକ୍ତି ଚାଇନା ହରି ଯଦି ଆମେ ମିଶିଯିବା ଆମ ନିଜସ୍ୱକୁ ଭୁଲିଯିବା ଆମେ ଚରଣର ସେବା କରିବା କିଭଳି ତାଙ୍କ ଚରଣ ସେବା କରିବା କିଭଳି ଏ ତ ବଡ଼ ସ୍ୱାର୍ଥବାଦୀ ହେଇଯିବା ଆମେ ତାହେଲେ ମୁଁ ମୁକ୍ତି ପାଇଗଲି ମାନେ ମୁଁ ପ୍ରଭୁଙ୍କ ସହିତ ପୁରା ମିଶିଯିବି ମିଶିଗଲେ କ'ଣ ହବ ମୁଁ ତା ମୋତେ ସେବା କରିବାର ମୋତେ ସୁଯୋଗ ମିଳିବନି ମୁଁ ତାଙ୍କ ଚରଣକୁ ଦର୍ଶନ କରିକି ତାଙ୍କ ମୁଖକୁ ଦର୍ଶନ କରିବାର ସୁଯୋଗ ମିଳି ଇଏ ସବୁ ସୁଯୋଗରୁ ତ ମୁଁ ମାନେ ବର୍ତ୍ତିଯିବି ଇଏ ସବୁ ସୁଯୋଗ ତ ମୋତେ ମିଳିବନି ଇଏ ସବୁ ସୁଯୋଗରୁ ମୋତେ ବିରତ ରହିବା ପାଇଁ ହେଲେ ମୋତେ ମୁକ୍ତି ପାଇବା ପାଇଁ ପଡ଼ିବ ନା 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 ମୁଁ ଏ ସବୁଥିରୁ ବିରତି ହେବି ନାହିଁ ମୁଁ ମୁକ୍ତି ପାଇବି ନାହିଁ କାହିଁକି ନା ମୋର ସେବା କରିବାର ଅଛି ମୁଁ ଆସୁଥିବି ଯାଉଥିବି ଆପଣଙ୍କର ଚରଣ ସେବା କରୁଥିବି ଯଦି ଆପଣ ମୋତେ ମୁକ୍ତି ଦେବା ପାଇଁ ଚାହାନ୍ତି ତାହେଲେ ଏ ସଂସାରର ଜଞ୍ଜାଳ ଅଯଥା ଜଞ୍ଜାଳ ଅଯଥା ମାୟାରୁ ମୋତେ ମୁକ୍ତି ଦିଅନ୍ତୁ ତେଣୁ ପ୍ରିୟ ସଜ୍ଜନ ଭାଗବତ କହୁଛନ୍ତି ଏଥୁ ଅନ୍ତରେ ନୃପ ଶୁଣ ସେ ଯେ ଋଷଭ ଭଗବାନ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଗୁରୁକୁଳରେ ବାସ କଲେ ଲୋକରେ ଧର୍ମ ଦେଖାଇଲେ ଗୋବିନ୍ଦ ଗୋବିନ୍ଦ ପଦୁ ଗଡ଼ୁଛି ମକରନ୍ଦ ସମସ୍ତ ବିଦ୍ୟା ପୂର୍ଣ୍ଣ କରି ଗୁରୁଙ୍କ ଆଜ୍ଞା ଶିରେ ଧରି ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଋଷଭ ଦେବ ଭଗବାନ ଯିଏ ସ୍ୱୟଂ ନରହରି ଯିଏ ଇନ୍ଦ୍ର ବର୍ଷା ଅଟକି ଯାଉଥିଲେ ମଧ୍ୟ ସେ ବର୍ଷା କରିପାରୁଥିଲେ ନିଜର ଯୋଗ ମାୟା ବଳରେ ସେ ଯୋଗ ମାୟାର ଶକ୍ତିର ଅଧିକାରୀ ସେ ପ୍ରଭୁ ନରହରି ଋଷଭ ଦେବତାର ଋଷଭ ଅବତାରୀ ସିଏ ଆଜି କ'ଣ କରିଛନ୍ତି ନା ଗୁରୁକୁଳ ଆଶ୍ରମକୁ ଯାଇଛନ୍ତି ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିଛନ୍ତି ଏ ସଂସାରରେ ଯିଏ ବି ଆସୁନା କାହିଁକି ବିନା ଗୁରୁ ମେ ନମିନେ ଲମ୍ଦଲାଲା ଯିଏ ଗୁରୁ ଆଉ ଗୁରୁ ବିନା କେହି କେବେ ଭଗବାନଙ୍କୁ ପାଇପାରିନାହାନ୍ତି ଗୁରୁଙ୍କ ବିନା କେହି କେବେ ଉତ୍ତମ ଶିକ୍ଷା ପାଇପାରିନାହାନ୍ତି ଗୁରୁଙ୍କ ବିନା କେହି କେବେ ଉତ୍ତମ ଲକ୍ଷ୍ୟରେ ମଧ୍ୟ ପହଞ୍ଚି ନାହାନ୍ତି ନିଶ୍ଚିତ ଜଣେ ଗୁରୁଙ୍କର ଆବଶ୍ୟକତା ଅଛି ଯେଉଁ ଗୁରୁ ଆମ ଭିତରେ ସାହସ ଦେବେ ଯେଉଁ ଗୁରୁ ଆମ ଭିତରେ ଉର୍ଜା ଭର୍ତ୍ତି କରିବେ ତେଣୁ ପ୍ରିୟ ସଜ୍ଜନ ସେ କ'ଣ କରୁଛନ୍ତି ସମସ୍ତ ବିଦ୍ୟା ପୂର୍ଣ୍ଣ କରି ଗୁରୁ କୂଳରେ ବାସ କଲେ ଲୋକ ଧର୍ମ ଦେଖାଇଲେ କ'ଣ ଲୋକ ଧର୍ମ ମାନେ କ'ଣ ଲୋକ ଧର୍ମ ଲୋକମାନଙ୍କୁ ଧର୍ମର ଶିକ୍ଷା ଦେବା ପାଇଁ ଲୋକଙ୍କର ଧର୍ମର ସେବା କରିବା ପାଇଁ ଲୌକିକ ମତରେ ସବୁ ଆଚରଣକୁ ଶୁଦ୍ଧ କରିବା ପାଇଁ ସିଏ କ'ଣ କରିଛନ୍ତି ନା ଗୁରୁଙ୍କ ପାଖରେ ସେହି ସମ୍ପୂର୍ଣ୍ଣ ବିଦ୍ୟାକୁ ଗ୍ରହଣ କଲେ ଆଜ୍ଞାକୁ ଶିରୋଧାର୍ଯ୍ୟ କଲେ ମଥା
ଦ୍ୱାରେ ଆଜ୍ଞାକୁ ଆଗ ରଖିଲେ ବଡ଼ ମୁଣ୍ଡରେ ଅଗ୍ରାଧିକାର ଯେକୌଣସି କର୍ମ କରିବେ ଆଗ ଗୁରୁଙ୍କ ଆଜ୍ଞାକୁ ସେ ମାନେ ମଥାରେ ଧାରଣ କଲେ। ଇରେ ସଜ୍ଜନ ପରମ ପୂଜ୍ୟ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଯେତେବେଳେ ଆମକୁ କୁହନ୍ତି ଆମେ ବସିଥାଉ ଆମକୁ ଆନନ୍ଦରେ କୁହନ୍ତି ଗୋଟିଏ କଥା, ପରମ ପୂଜ୍ୟ ଗୁରୁଦେବଙ୍କର ମାନସ ଗୁରୁ ହେଉଛନ୍ତି ନାମାଚାର୍ଯ୍ୟ ବାୟା ବା ଏ କେନ୍ଦ୍ରାପଡ଼ା ଜିଲ୍ଲାରେ କଟକର ମଧ୍ୟ ଗୋଟିଏ ଆଶ୍ରମ ଅଛି। ତେମିତି ଅନେକ ଜାଗାରେ ଆଶ୍ରମ ଥିଲେ ମଧ୍ୟ ପରମ ପୂଜ୍ୟ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ତାଙ୍କର ଅନେକ ଶିଷ୍ୟ ଥିଲେ ମଧ୍ୟ ସିଏ ନାମାଚାର୍ଯ୍ୟ ବାୟା ବାବାଙ୍କ ପାଖକୁ ଯାଆନ୍ତି ଦର୍ଶନ କରିବା ପାଇଁ। ବାବା କୁହନ୍ତି ଯେ ଗୁରୁଙ୍କୁ ଦର୍ଶନ କରିଲେ ଯେଉଁ ଆନନ୍ଦ ମିଳେ ସେଇ ଆନନ୍ଦ ଏ ସଂସାରରେ ଆଉ କେଉଁଠି ମିଳେନି। ଯଦି ଆମେ ଗୁରୁଙ୍କୁ ଜୀବନରେ ଗୁରୁତ୍ୱ ନ କରିବା ତାହେଲେ ଆମ ଗୁରୁ ଜୀବନ କେମିତି ଗୁରୁତ୍ୱ ହବ କେମିତି, ଆମ ଭାବଧାରା ଆମ ଚିନ୍ତନ ଗୁରୁତ୍ୱ ହବ କିଭଳି। ଗୁରୁଙ୍କୁ ଗୁରୁତ୍ୱ କରି ସେଦିନ ବାବା ବିଶ୍ୱପ୍ରେମୀ ବଳିଆ ଯାଇଥିଲେ ତାଙ୍କ ପାଖକୁ। ଯାଉ ଯାଉ ଗୋଟିଏ ଗୋଲାପ ଫୁଲଟିଏ ତାଙ୍କ ମୁଣ୍ଡରେ ବାଜିଗଲା। ସେ ଫୁଲଟିକୁ ସେ ଧରିକି ଆଣିଲେ ଏବଂ ବାବା କଣେଇ କଣେଇକି ଚାହୁଁଥାନ୍ତି ଗୁରୁଙ୍କୁ ଦର୍ଶନ କରିବା ପାଇଁ। ଗୋଟେ ଗୁରୁ ଶିଷ୍ୟର ସମ୍ପର୍କ ଏଠି ଚାହାଣିରେ ଚିନ୍ତନରେ ସବୁଥିରେ ଗୋଟିଏ ଆନନ୍ଦ ଥାଏ, ଯୋଉ ଆନନ୍ଦକୁ ଆଧାର କରି ଏ ଜୀବନ ଗଢି ଉଠିଛି, ପ୍ରତିଟି ଜୀବନ ଗଢି ଉଠିଛି। ସେତେବେଳେ ବାବା ବାୟାଙ୍କୁ ଦର୍ଶନ କରିଲେ ବାୟା ବା ଦେଖନ୍ତୁ ଗୁରୁ ଯେଭଳି ଉତ୍ତମ ହୋଇଥାନ୍ତି ଶିଷ୍ୟ ମଧ୍ୟ ସେଇଭଳି ଉତ୍ତମ ହୋଇଥାନ୍ତି। ଶିଷ୍ୟର ହୃଦୟରେ ଯଦି ଉତ୍ତମ ଭାବନା ଥାଏ ଗୁରୁ ମଧ୍ୟ ଜାଣିପାରନ୍ତି ଏ ଶିଷ୍ୟ କ'ଣ। ବାକି କହୁଛନ୍ତି କହୁଛନ୍ତି ଅନନ୍ତ ଆସିବେ ତାଙ୍କ ପାଇଁ ଗୋଟେ ଆସନ ରଖ, ଶିଶୁ ଅନନ୍ତ ଆସିବେ। କାହିଁକି ସେ ସମ୍ବୋଧନ କରିଲେ ତାଙ୍କୁ କ'ଣ କିଏ କହିଦେଇଥିଲା, କେହି କହିନାହାନ୍ତି ଏଠି। ସେଇଥିପାଇଁ ଆମେ କହୁଛୁ ଗୋଟିଏ, ସେଇଥିପାଇଁ ଆମେ ଆଲୋଚନା କରୁଛେ ଗୁରୁ ସଦା ଗରିଆନ ଶିଷ୍ୟ କେବେ ନୁହେହୀନ ଗୁରୁ ସଦା ଗରିଆନ ଶିଷ୍ୟ କେବେ ନୁହେହୀନ ଭାବେ ବ୍ରହ୍ମଙ୍କର ଦରଶନ ଗୁରୁ ଶିଷ୍ୟ ଏକ ଭାବେ ବ୍ରହ୍ମଙ୍କର ଦରଶନ ଇଏ ଗୁରୁ ସଦା କରିବା ନହେଲେ ଶିଷ୍ୟ କେବେ ନୁହଁହୀନ। ଶିଷ୍ୟ ପୁଣି ଶିଷ୍ୟ ଭଳି ହେବା ଦରକାରେ, ହୀନ ହବନି ମାନେ କ'ଣ, ସେ ଶିଷ୍ୟ ଶିଷ୍ୟ ଭଳି ହେଇଥିବ ଯେଉଁଥିପାଇଁ ସେ ହୀନ ହବନି। ଗୁରୁ ସଦା କରିଆନ ଶିଷ୍ୟ କେବେ ନୁହେଁ ହୀନ, ଗୁରୁ ଶିଷ୍ୟ ଏକ ଭାବେ ବ୍ରହ୍ମଙ୍କର ଦର୍ଶନ। ଗୁରୁ ବାବା ଗୋଟିଏ ଗୀତରେ ସ୍ୱତନ୍ତ୍ର ଭାବରେ ଲେଖିଛନ୍ତି ଜଗତରେ ଯେତେ ସଦା ଗୁରୁ ଛନ୍ତି ସମସ୍ତେ ଗୁରୁ ମୋହର ଜଗତରେ ସେତେ ସଦଗୁରୁ ଛନ୍ତି ସମସ୍ତେ ଗୁରୁ ମୋହର ଜଣଙ୍କ ରୂପରେ ସଭିଙ୍କୁ ଭାବୁଛି ଜଣଙ୍କ ରୂପରେ ଜଗତରେ ଯେତେ ଗୁରୁ ଅଛନ୍ତି ଏ ସବୁ ଗୁରୁ ହେଉଛନ୍ତି,
ଜଗତରେ ଯେତେ ଗୁରୁ ଅଛନ୍ତି ସମସ୍ତେ ଗୁରୁ ମୋର, ଜଣଙ୍କ ରୂପରେ ସମସ୍ତଙ୍କୁ ଭାବୁଛି, ମାନେ କ'ଣ ବାୟାଙ୍କ ରୂପରେ ସେ ସମସ୍ତଙ୍କୁ ଭାବୁଛନ୍ତି। ଆପଣମାନେ ଗୁରୁଙ୍କୁ ଛୋଟ ବଡ଼ କରିବେନି। ମୋର ଗୁରୁଜନ ମାନେ ଜଣଙ୍କ ରୂପରେ ଆପଣ ଯେଉଁଠୁ ଯାଆନ୍ତୁ ଆପଣ ଗୁରୁଙ୍କୁ ତାଙ୍କ ଭିତରେ ଦର୍ଶନ କରନ୍ତୁ। ଆପଣ କାହିଁକି ସେ ଅପରାଧ ନେବେ କାହିଁକି? ଆପଣ ଯେଉଁ କୌଣସି ଗୁରୁ ଦେଖନ୍ତୁ ଆପଣ ଆପଣଙ୍କୁ ନିଜ ଗୁରୁ ଭାବରେ ଦର୍ଶନ କରନ୍ତୁ। ସେଇଥିପାଇଁ ତ ବିଶ୍ୱପ୍ରେମୀ ବଳିଆ ଆଜି ପଦ୍ମଶ୍ରୀ ପାଇଲେ। ଆଜି ଇଏ ହେଉଛି ତ ଗୁରୁଙ୍କର କୃପା। ନିଜ କର୍ମ ଯେତେବେଳେ ଗୁରୁଙ୍କର ଅଭିମୁଖୀ ହେଇଯାଏ ସେତେବେଳେ ତାହା ହିଁ ହେଇଯାଏ। ସମସ୍ତ ବିଦ୍ୟା ପୂର୍ଣ୍ଣ କରି ଗୁରୁଙ୍କ ଆଜ୍ଞା ଶିରେ ଧରି, ଯେ ଗୁରୁଙ୍କ ଆଜ୍ଞାକୁ ଶିରରେ ଧରିଛି ନା, ସିଏ ନିଶ୍ଚିତ ଭାବରେ ଆଗକୁ ଆଗକୁ ଯିବ। ତା କୀର୍ତ୍ତି ତାର ଯଶ ସଂସାରରେ ସେଭଳି ରହିଥିବ। ଭାଗବତ କ'ଣ କହୁଛନ୍ତି? ଗୃହସ୍ଥ ଧର୍ମ ଆଚରଣ କରଣେ ସଂସାର ପାଳନ, ଗୋବିନ୍ଦ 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 ପଦୁ ଗଳୁଛି ମନରସ, ଗୁରୁ ସନ୍ତୋଷେ ଦେଲେ ବର ହୋଇବ ସତେ କୁମର, ଗୋବିନ୍ଦ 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 ପଦୁ ଗଳୁଛି ମନରସ। ଗୃହସ୍ଥ ଧର୍ମ, ଗୁରୁ କହିଲେ ତାଙ୍କୁ ଗୃହସ୍ଥ ଧର୍ମ କରିବା ପାଇଁ। ଆପଣମାନେ ଭାବୁଥିବେ ଯେ କେବଳ ଯେ ସନ୍ନ୍ୟାସୀ ହେଇଗଲେ ଯିବ, ସନ୍ନ୍ୟାସୀ ନା, ଆପଣମାନେ ଗୃହସ୍ଥ ଧର୍ମ ରହିଲେ ମଧ୍ୟ ଆପଣ ସନ୍ନ୍ୟାସୀ ଭାବରେ ରହିପାରିବେ। ଗୃହସ୍ଥ ଧର୍ମରେ ରହିଲେ ମଧ୍ୟ ଗୁରୁ ଗ୍ରହଣ କରିପାରିବେ। ଆପଣଙ୍କୁ ଯେଉଁମାନେ ଭାବୁଥିବେ ଯେ ଗୁରୁ ଗ୍ରହଣ କଲେ କିଛି କଷ୍ଟ କରିବା ପାଇଁ ପଡ଼ିବ, କିଛି ନୁହଁ। ଆପଣ ସକାଳେ ସନ୍ଧ୍ୟାବେଳେ ଟିକେ ଗୁରୁ ମନ୍ତ୍ର ସ୍ମରଣ କରିବେ, ଯେତେବେଳେ ବି ମନ ହବ ସେଇ ଗୁରୁଙ୍କର ମନ୍ତ୍ରକୁ ସ୍ମରଣ କରିବେ। ଯେତେବେଳେ ବି ମନ ହବ ଆପଣ ଭାବିବେ ଯେ ମୁଁ ଯେ ଗୋଟେ ଆସନ ପକେଇକି ନା, ଆପଣ ଖଟ ଉପରେ ଅଛନ୍ତି, ଖଟ ଉପରେ ବସିବେ, ମାନେ ପଲଙ୍କ ଉପରେ ବସିବେ, ପଲଙ୍କ ଉପରେ ବସି ଗୁରୁ ମନ୍ତ୍ର ସ୍ମରଣ କରିବେ। ଆପଣ ସେଠି ନାହାନ୍ତି, ପଲଙ୍କ ଉପରେ ନାହାନ୍ତି, ଆଉ କେଉଁ ନାହାନ୍ତି, କେଉଁଠୁ ଅଛନ୍ତି ଆପଣ? ଆପଣ ଗାଡ଼ିରେ ଯାଉଛନ୍ତି, ମନ ହେଲା ଗୁରୁ ମନ୍ତ୍ର ସ୍ମରଣ କରିବେ। ତାଙ୍କୁ ଆପଣ ଭଲ ପାଆନ୍ତୁ, ତାକୁ ଆପଣ ପୂଜା କରନ୍ତୁ, ତାଙ୍କର ନାମ ମୃତ୍ୟୁକୁ ସ୍ମରଣ କରନ୍ତୁ। ଆପଣ ସଂସାର ଭିତରେ ଥାଇ ମଧ୍ୟ ସେଇ ଗୁରୁଙ୍କର ନାମ ମୃତ୍ୟୁକୁ ଆପଣ ସ୍ମରଣ କରିପାରିବେ, ଗୁରୁଙ୍କର କୀର୍ତ୍ତନ କରିପାରିବେ, ଗୁରୁଙ୍କର ଭଜନ କରିପାରିବେ। ଇଏ ହେଉଛି ବାସ୍ତବ ଜୀବନର କଥା। ଆପଣ ଥରୁଟିଏ ଚିନ୍ତା କରନ୍ତୁ କିଭଳି ଆପଣ ତାଙ୍କର ନାମାମୃତ ସ୍ମରଣ କରିବେ। ଆପଣ ପାରିବାରିକ ଜୀବନରେ ଥାଇ ମଧ୍ୟ ଆପଣ ସନ୍ନ୍ୟାସୀଙ୍କ ଭଳି ରହିପାରିବେ। ସିଏ କହୁତ ସିଏ ତ ନିଜ ଗୁରୁ କହୁଛନ୍ତି। ଆଉ ଗୃହସ୍ଥ ଧର୍ମ ଆଚରଣ କରଣ ସଂସାର ପାଳନ, ସଂସାର ପାଳନ କରିବା ପାଇଁ ଗୃହସ୍ଥ ଧର୍ମ ଆଚରଣ କରିବା ପାଇଁ ପଡ଼ିବ। ଆପଣ ଗୃହସ୍ଥ ଧର୍ମ ଆଚରଣ କରନ୍ତୁ, ଗୃହସ୍ଥ ଧର୍ମରେ ରହି ମଧ୍ୟ ଆପଣ ଆପଣଙ୍କ ଜୀବନକୁ ଗଠନ କରିପାରିବେ। ତେଣୁ ସିଏ ଏଠାରେ କହୁଛନ୍ତି ଗୋଟିଏ ସୁନ୍ଦର ଭାବରେ କଥା। ଏମନ୍ତେ ଗଲା କେତେ ଦିନ ଋଷବ ସେ ମ ଆରାଜନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, କର୍ମ ମତେ ବିଭା ହୋଇଲେ ଯଥୋଚିତେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତାଙ୍କୁ ଆଶୀର୍ବାଦ କରିଛନ୍ତି 100 ପୁତ୍ର ହବ, ଏବଂ ଏମନ୍ତେ ଗଲା କେତେ ଦିନ ଋଷବ ମହାରାଜନ, ବେଦ ଉଚିତ କର୍ମରେ ସେ ବିବାହଘର କଲେ। ବେଦ ଉଚିତ କର୍ମରେ ସେ କ'ଣ କଲେ ନା ବିବାହ କଲେ। ଆମେ ଭାଗବତ ପଢ଼ୁଛେ, ଭାଗବତ କେଉଁ ସମୟର କଥା? 500ରୁ ଉର୍ଦ୍ଧ ବର୍ଷ ପୂର୍ବର ଇଏ ହେଉଛନ୍ତି କଥା। କେଉଁ କଥା? ଜଗନ୍ନାଥ ଦାସ, ଆମେ ଜଗନ୍ନାଥ ଦାସଙ୍କର ପଦ ଗୁଡ଼ିକ ଆମେ ସମସ୍ତେ ପଢ଼ୁଛେ। ଭାଗବତ ତ ବହୁ ବର୍ଷ ପୂର୍ବରୁ ଲେଖା ହେଇଛନ୍ତି, କିନ୍ତୁ ଆମେ ଆମ ଓଡ଼ିଶାର ନିଜସ୍ୱ ଏ ଖଞ୍ଜିଣି ବାଜୁଛି, ଏ ଖଞ୍ଜିଣି ହେଉଛି ଓଡ଼ିଶାର ନିଜସ୍ୱ ବାଦ୍ୟ, ଓଡ଼ିଶାର ନିଜସ୍ୱ ବାଦ୍ୟ ହେଉଛନ୍ତି ଖଞ୍ଜଣି। ଏ ଖଞ୍ଜଣିରେ ବଜେଇକି ନିଜେ ମାନେ ମହିମା ଗୁରୁ ମହିମା ଅଲେଖ ମଧ୍ୟ ସେ ସୁନ୍ଦର ଭାବରେ ଗୀତ ଗାଇ ଉଠୁଥିଲେ। ଇଏ ହେଉଛି ଆମ ନିଜ ସଂସ୍କୃତି ପରମ୍ପରାର କଥା। ତେଣୁକରି ଆମେ ଆମ ପରମ୍ପରାକୁ ମନେ ରଖିବା, ଆମ ସଂସ୍କୃତିକୁ ମନେ ରଖିବା, ଆମ ଗୀତା ଭାଗବତ ପଢ଼ିବା। ଆମ ଗୀତରେ ଏ ସେବ ଗୋଟିଏ ଗୀତ ବୋଲିଛି, ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଲେଖିଛନ୍ତି। ଭଜ ମନ ଭଜୁଥାରେ ଭାଗବତ କଥା, ତୁଣ୍ଡେ ଗାଈ ମୁଣ୍ଡେ ଭଳି ହରୁଥାରେ ବ୍ୟଥା, ଭାବରେ ମଜିବୁ ଧନ ଭାବରେ ମଜିବୁ ମନରେ ତୁ ଭାବରେ ମଜିବୁ ଭାବରେ ମଜିବୁ ଧନ।
ଧରୁଥିବୁ ଗୀତା ଗୀତା ଭାଗବତ ଦୁହି ଆମ ପିତା ମାତା ଭାବରେ ମଜି ବୁଧନ ଧରୁଥିବୁ ଗୀତା ଗୀତା ଭାଗବତ ଦୁହି ଆମ ପିତା ମାତା ଭାବରେ ମଜିବୁ ଧନ ରେ ଧନ ଆମେ କାହାକୁ ଧନଟାକୁ ଯାହାକୁ ଅଧିକ ସ୍ନେହ କରୁ ତାକୁ ଆମେ ଧନଟାକୁ ଧନ ସେଇ ପୁତ୍ର ହୁଅନ୍ତି କିମ୍ବା କନ୍ୟା ହୁଅନ୍ତି ଆପଣ ଧନ ଡାକନ୍ତି ସେଇ ଧନ ପାଇଁ ସେ କହୁଛନ୍ତି ଭାବରେ ମଜିବୁ ଧନ ସ୍ମରୁଥିବୁ ଗୀତା ଗୀତା ଭାଗବତ ଦୁହେଁ ଆମ ପିତା ମାତା ଆପଣମାନେ ପିତାଙ୍କୁ ମାତାଙ୍କୁ ଦୁଇ ଜଣଙ୍କୁ ଗୁରୁତ୍ୱ ଦେବେ ଆପଣ ସେଇଭଳି ଜୀବନଚର୍ଯ୍ୟାରେ ଆପଣ ଭାବରେ ମଜନ୍ତୁ ଭାବରେ ମଜିବୁ ଧନ ମନ ତୁ ଗୀତା ଭାଗବତ ପଢ଼ୁଛୁ ତେବେ ଭାବରେ ଆଗେ ମଜ ତେଣୁକରି ଆମେ କ'ଣ କରୁଛେ ଭାବରେ ଭାଗବତ କହୁଛେ ଭାବରେ ଭାଗବତ ଶ୍ରବଣ କରୁଛେ ତେଣୁ ଆଜି ଋଷଭଦେବ ବିବାହ କରିଲେ ଗୁରୁଙ୍କର ଆଶୀର୍ବାଦରୁ ତାଙ୍କର ବିବାହର ସମ୍ପାଦନ ହେବା ପରେ ତାଙ୍କର କନ୍ୟା ପୁତ୍ର ସବୁ 100 ପୁତ୍ର ଜନ୍ମ ହେଲେ ଯାହା ଭାଗବତ କହୁଛନ୍ତି ସଜ୍ଜନ କି 100 ପୁତ୍ର ଭିତରେ ବଡ଼ ପୁତ୍ର ହେଉଛନ୍ତି ଭରତ ସିଏ ବି ସାଧାରଣ ନୁହନ୍ତି ଭରତଙ୍କର କଥା ଆମେ ଶ୍ରବଣ କରିବା ଭଲ ଆକାର ଶ୍ରବଣ କରିବା ଏ ଛୋଟିଆ କାଟିଆ କଥା ନୁହଁ ଭରତ ହେଉଛନ୍ତି ବଡ଼ ଏବଂ ଋଷଭଦେବ କାହାକୁ ବାହାହେଲେ ନା ଜୟନ୍ତୀଙ୍କୁ ବାହାହେଲେ ଜୟନ୍ତୀଙ୍କୁ ବାହାହେଲେ କିଏ ଋଷଭଦେବ ଜୟନ୍ତୀଙ୍କୁ ବାହାହେଲେ ବିବାହ କଲେ ଜୟନ୍ତୀଙ୍କୁ ବିବାହ କଲେ ଜୟନ୍ତୀ କିଏ ଇନ୍ଦ୍ରଙ୍କର କନ୍ୟା ହେଉଛନ୍ତି ଜୟନ୍ତୀ ସେଇ ଜୟନ୍ତୀଙ୍କୁ ଋଷଭଦେବ ବିବାହଘର କଲେ ପ୍ରଥମ ପୁତ୍ର ତାଙ୍କର ହେଲା ଭରତ ତାପରେ ହେଲା କୁଶାବର୍ତ୍ତ ତାପରେ ହେଲା ଇଳାବର୍ତ୍ତ ତାପରେ ହେଲା ବ୍ରହ୍ମାବର୍ତ୍ତ ତାପରେ ହେଲା ମଳୟ ତାପରେ ହେଲା କେତୁ ତାପରେ ହେଲା ଭଦ୍ରସେନ ତାପରେ ହେଲା ଇନ୍ଦ୍ର ଶୃକୁ ତାପରେ ହେଲା ବିବର୍ତ୍ତ ତାପରେ ହେଲା କିକଟ ଏଇଭଳି 100 ପୁତ୍ର ଜନ୍ମ ହେଲେ କୁଶାବର୍ତ୍ତ ଇଳାବର୍ତ୍ତ କି ସୁନ୍ଦର ସୁନ୍ଦର ନାଁ ସବୁ ତେଣୁ ପ୍ରିୟ ସଜ୍ଜନ ଆମେ ଯେଉଁ ଭାଗବତ କଥା ଶ୍ରବଣ କରୁଛେ ଭାବରେ ଭାଗବତ ଭାବକୁ ନେଇକି ଆମେ ସ୍ମରଣ କରୁଛେ ଏଇ ଭାବ ଦ୍ୱାରା ଆଜି ସେ ରାଜ୍ୟରେ ଭଲ ଭାବରେ ପ୍ରଜା ପାଳନ କଲେ ଭାଗବତ କ'ଣ କହୁଛନ୍ତି ଏ ଭୂମି ଯାହାର ନାମରେ ଭାରତ ଓଲା ଏ ସଂସାରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଏ ଜ୍ୟେଷ୍ଠ ଭରତ ଅନ୍ତରେ ହୋଇଲେ ଭର ତୁମରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଜ୍ୟେଷ୍ଠ ଭରତ ଅନ୍ତରେ ହୋଇଲେ ଋଷଭ କୁମରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଇଏ ଜ୍ୟେଷ୍ଠ କୁମର ଇଏ ଭୂମିର ଯାହାର ନାମରେ ଏ ଭୂମି ଯେଉଁ ଆମେ ଯେଉଁ ଭରତଙ୍କର କଥା କହିଲେ ଇଏ ଭାରତ ବର୍ଷ ତାଙ୍କରି ନାମରେ ହେଇଛି ତାଙ୍କରି ନାମରେ ଆଜି ଭାରତ ହେଇଛନ୍ତି ଋଷଭଦେବଙ୍କର ପୁତ୍ର ଇଏ ଭରତ ଇଏ ବି ଛୋଟ କଟେ କଥା ନୁହଁ ଯାହାଙ୍କ ନାମରେ ଇଏ ଦେଶର ନାମ ହେଇଛି ଭାରତ ସେଇ ଭରତଙ୍କର କଥା ଆମେ ଶ୍ରବଣ କରିବା ଏବଂ ଋଷଭଦେବ ଇଏ ପୁତ୍ର ସନ୍ତାନମାନଙ୍କୁ ଜନ୍ମ କରିବା ପରେ ସେଇ ନରହରିଙ୍କର ସ୍ୱରୂପ ସେଇ ନାରାୟଣଙ୍କର ସ୍ୱରୂପ ଯିଏ ସ୍ୱୟଂ ଅବତାର ଗ୍ରହଣ କରିଥିଲେ ଋଷଭଦେବ ରାଜ୍ୟ ଶାସନ କରିବେ ସଂସାର କରିବେ ପିଲାଛୁଆ କରିବେ ପୁଣି ତାପରେ କ'ଣ କରୁଛନ୍ତି ଆମେ ଶ୍ରବଣ କରିବା ଆସନ୍ତାକାଲି ସକାଳ ଠିକ୍ ଏହି ସମୟରେ ଯାହାଙ୍କର ନାମରେ ଏଇ ଭାରତବର୍ଷ ହେଇଛି ସେଇ ଭରତଙ୍କର କଥା ସେଇ ତାଙ୍କରି ପିତା ଋଷଭଦେବଙ୍କର କଥା ଶ୍ରବଣ କରିବା ଏବଂ ଭାବରେ ମଜିବା ଭାଗବତଙ୍କୁ ଗୀତାଙ୍କୁ ପିତାମାତା ବୋଲି ଭାବିବା ଆମ ପରିବାରରେ ଆମେ ଗୀତାଟିଏ ଭାଗବତଟିଏ ରଖିବା ଟିକିଏ ଶ୍ରବଣ କରିବା ଟିକିଏ ପଢ଼ିବା ଟିକିଏ ସଜ୍ଜନ ଏତିକି କଥା କହି ଆଜିର କଥାକୁ ସେଇ ଭାବରେ ମଜିବା ପାଇଁ ଆନନ୍ଦରେ କହି ଉଠିବା ଭଜମନ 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 ଭଜମନ
ভজ মন ভজুথারে ভাগবত কথা তুণ্ডে গাই মুন্ডে বলি অরুথারে ব্যথা তুণ্ডে গাই মুন্ডে বলি অরুথারে ব্যথা ভজ মন ভজুথারে ভাগবত কথা তুণ্ডে গাই মুন্ডে বলি অরুথারে ব্যথা তুণ্ডে গাই মুন্ডে বলি অরুথারে ব্যথা তুণ্ডে গাই মুন্ডে বলি অরুথারে ব্যথা ভাবরে ভাবরে।